ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ, ମହିଳା ବିରୋଧୀ ରାଜ୍ୟ ସରକାର ବିରୋଧରେ ଦୁର୍ବାର ଆନ୍ଦୋଳନ କରିବ ବିଜେପି ମହିଳା ମୋର୍ଚ୍ଚା। ଅଧା ଡଜନ ମନ୍ତ୍ରୀ ଏବଂ ଡଜନ ଡଜନ ବିଧାୟକଙ୍କ ନାଁରେ କେଳେଙ୍କାରୀର ସଙ୍ଗୀନ ଅଭିଯୋଗ, ରାଜ୍ୟ ସାରା ସ୍କୁଟି ରାଲି କରିବ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଦ୍ୟ ପ୍ରକାଶିତ ଏନ୍ସିଆର୍ବି ରିପୋର୍ଟର ତଥ୍ୟ ଦେଖିଲେ ଭାରତରେ ରାଜ୍ୟ ସରକାର ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ଓଡ଼ିଶାରେ ମହିଳାମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ଯୋଗୁଁ ସମସ୍ତଙ୍କ ମୁଣ୍ଡ ତଳକୁ ହୋଇଛି। ରାଜ୍ୟରେ ସ୍ଥାଣୁ, ଅପାରଗ ଏବଂ ଦୁର୍ନୀତିଗତ ଶାସନ ବ୍ୟବସ୍ଥା ଚାଲିଛି। ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ରହିଛି କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗ, ଡଜନ ଡଜନ ବିଧାୟକମାନଙ୍କ ନାଁରେ ମହିଳାମାନେ ଅଭିଯୋଗ କରିଛନ୍ତି। ବିଜେଡିର ମହିଳା ନେତ୍ରୀମାନେ ଦଳୀୟ ନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସରକାର ପଦଚ୍ୟୁତ ହେଲେ ମମିତା ମେହେର ପରୀଙ୍କ ଭଳି ପୀଡ଼ିତାଙ୍କୁ ସଠିକ୍ ନ୍ୟାୟ ମିଳିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ମହିଳା କଲ୍ୟାଣକାରୀ ଯୋଜନାକୁ ପହଞ୍ଚାଇବା ସହ ରାଜ୍ୟ ସରକାରଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧକୁ ନେଇ ରାଜ୍ୟ ସାରା ଦୁର୍ବାର ଆନ୍ଦୋଳନ କରିବ ମହିଳା ମୋର୍ଚ୍ଚା। ଏନେଇ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ହୋଇଛି। ଏ ସରକାରର ଅଧା ଡର୍ଜନ ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀ ଅଭିଯୋଗ ଅଛି। ଡଜନ ଡଜନ ବିଧାୟକ ମାନେ ମହିଳା ମାନଙ୍କର ଅଭିଯୋଗର ଶିକାର ହୋଇଛନ୍ତି। ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଅପର ପକ୍ଷରେ ଏଠିକାର ସ୍ଥାନୀୟ ସରକାରର ମହିଳା ବିରୋଧୀ ମମିତା ମେହେରକୁ ସଠିକ୍ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ, ପରୀକୁ ସଠିକ୍ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ, ମହିଳା ମୋର୍ଚ୍ଚା ଗୋଟିଏ ଦୁର୍ବାର ଜନ ଆନ୍ଦୋଳନ ଆରମ୍ଭ କରିଛି, ଏହାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାର ଆଜି ମହିଳା ମୋର୍ଚ୍ଚାରେ ସଂକଳ୍ପ ହୋଇଛି। ସେହିପରି ବିଜେଡି ଏସ୍ଏଚ୍ଜି ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବଡ଼ ଷ୍ଟ୍ରାଟେଜି କରିଛି ବିଜେପି। ରାଜ୍ୟ ସାରା ବିଜେପି କରିବ ସ୍କୁଟି ରାଲି। ଏହି ସ୍କୁଟି ରାଲି ସାହାଯ୍ୟରେ ପ୍ରତି ମହିଳାଙ୍କୁ ଛୁଇଁବାକୁ ଯୋଜନା। ପ୍ରତି ମଣ୍ଡଳ ସ୍ତରରେ ସ୍କୁଟି ରାଲି ଆୟୋଜିତ ହେବ। ଏସ୍ଏଚ୍ଜି ମାନେ ପାଉଥିବା ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି ବୋଲି ମହିଳାଙ୍କୁ ଅବଗତ କରିବ ବିଜେପି ମହିଳା ମୋର୍ଚ୍ଚା। ସେହିପରି ନାରୀ ସଶକ୍ତିକରଣ ପାଇଁ ମୋଦି ସରକାର ନେଇଥିବା ଏକାଧିକ ଐତିହାସିକ ନିଷ୍ପତ୍ତି ଏବଂ ଯୋଜନାକୁ ମଧ୍ୟ ମହିଳାଙ୍କ ପାଖରେ ପହଞ୍ଚାଇବ ମହିଳା ମୋର୍ଚ୍ଚା। ଏନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ମହିଳାମାନଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ମହିଳା ମୋର୍ଚ୍ଚା ଆନ୍ଦୋଳନରେ ଆସିବ, ମହିଳାଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି, ତାର ଜବାବ ଦେବ। ସ୍କୁଟି ରାଲି ଯେଉଁଟା ହେବ ସେଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ୍, ଶକ୍ତି କେନ୍ଦ୍ର ପଞ୍ଚାୟତ ସ୍ତରରେ ଆମେ ମହିଳାମାନଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛୁ, ଆମେ ଜିଲ୍ଲା ପରିଷଦ ଲେବୁଲରେ ବି କରିଛୁ, ଆମେ ତୃଣମୂଳ ସ୍ତରରେ ମହିଳାମାନଙ୍କର ସମସ୍ୟା ଆଉ ମହିଳାମାନଙ୍କୁ କେମିତି ଯାଇକି ଭେଟିପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତ ବର୍ଷରେ ମୁଁ କହିବାକୁ ଚାହେଁ ଓଡ଼ିଶା ହେଉଛି ତାର ବିକଳ୍ପ, ଯେଉଁଠି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ସବୁଠି ଦିଆଯାଇଛି, ତେଣୁ ନିଶ୍ଚିନ୍ତ ରୂପେ ଇଏ ସବୁ ପ୍ରୟାସ ଆଜି ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ 80% ଲୋକ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଚାହୁଁଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର କରିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ମୁଦ୍ରା ଋଣ ବ୍ୟବସ୍ଥା, ସୌଭାଗ୍ୟ ଯୋଜନାରେ ବିଜୁଳି, ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 77 ଲକ୍ଷ ଘରେ ଶୌଚାଳୟ, ସ୍ୱଜଳଧାରା ଯୋଜନାରେ ଓଡ଼ିଶାରେ 53 ଲକ୍ଷ ଘରେ ନଳ ଯୋଗେ ଜଳ, ଓଡ଼ିଶାରେ 3,25,00,000 ନାଗରିକଙ୍କୁ ମାଗଣାରେ ରାସନ ଯୋଗାଉଛନ୍ତି ମୋଦି ସରକାର। ବିକଶିତ ଭାରତ ଗଠନ, 2 କୋଟି ଲକ୍ଷପତି ଦିଦି ଏବଂ ନମୋ ଡ୍ରୋନ୍ ଦିଦି ବନାଇବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହିସବୁ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବ ମହିଳା ମୋର୍ଚ୍ଚା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।